ବ୍ୟାସନାଗ ପ୍ରଡ଼କ୍ସନ୍ ତରଫନୁ ପଶ୍ଚିମ ଓଡ଼ିଶାର ସବୁ ଶ୍ରୋତା ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୀତକେ ସଙ୍ଗୀତନେ ସହିଛନ୍ ଆଉ ଗାଇଛନ୍ ଟିଟିଲାଗଡ଼ କୁଲ୍ଲୁଭଟାର ଭରତନାଥ, ଆଉ ତାହାକୁ ସାଥ ଦେଇଛନ୍ ମିସ୍ ପ୍ରିୟଙ୍କା। ଗୀତକେ ଲେଖିଛନ୍ ଦିଲୀପ ସିଂ, ବିଶେଷ ସହଯୋଗ କରିଛନ୍ ଦୟାସାଗର ନାଥ ଆଉ ଖରିଆର ଛେଲିଆପଡ଼ାର ସମୀର ଭାଇ। ଗୀତର ରେକର୍ଡିଂ ହେଇଛି ଷ୍ଟୁଡ଼ିଓ ରାଗରାଗିନୀ ବରଗଡ଼, ଆଉ ଇତି ରେକର୍ଡିଂ ସେସନ୍ ମୋର ପିଆରା ଭାଇ ବିଶିକେ ସନ୍ଧି। We'll be right back।
अतीक भली देखुछे सपन केते मनटा जाए चहली धरी करी जुरा गरिया चालू थी लगे ते बढ़िया देखी हाई गोरसिया